ଅଛି ତୋ କ'ଣ ତ ଭାବୁଥିବେ କି ସଙ୍ଗମିତ୍ର ଆଜି କ'ଣ ଭିଡ଼ିଓ ବନେଇବେ କ'ଣ ନେଇକି ଆସିଯାଇଛନ୍ତି ଆଜି କ'ଣ ଭିଡ଼ିଓ ଆମ ପାଇଁ ନେଇକି ଆସିଛନ୍ତି ତ ମୁଁ ଡେରି ନ କରି କହୁଛି ୱେଟ୍ ୱେଟ୍ ତ ଗେସ୍ କରିପାରୁଛନ୍ତି କି ଆପଣମାନେ କି ମୁଁ ଆଜି କେଉଁ ଉପରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛି କି ଆଣିଛି କରିପାରୁନାହାନ୍ତି ଆରେ ୟାର ମୋ ଥମ୍ବନେଲ୍ ତ ଆପଣମାନେ ଦେଖିକି ଜାଣିପାରୁଥିବେ ଆଉ ମୋ ସାମ୍ନାରେ ଯେଉଁ ଅଛି ତ ଆପଣମାନେ ଏବେ ଜାଣିପାରିଲେ ସେଇଥିପାଇଁ ମୁଁ ଭାବିଲି ଆଜି ମୁଁ ଏତିକି ଶାଢ଼ୀ ଆଣିଛି ଆଉ ଇଏ ପୁଣି ମୋର ମ୍ୟାରେଜର ଫାଷ୍ଟ ଫାଷ୍ଟଟା ଶାଢ଼ୀ ତ ଭାବୁଛି କି ଆପଣମାନଙ୍କୁ ପସନ୍ଦ ଆସିବ ଆଉ ହଁ ତ ସାୟଦ ଆମର ବ୍ଲାଉଜ୍ ପିସ୍ କି ମୁଁ ଯେଉଁ କଟେଇଛି ଆପଣମାନଙ୍କୁ ସେଇଟା ପସନ୍ଦ ନ ଆସିପାରେ କାହିଁକିନା ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଶାଢ଼ୀ ପିନ୍ଧୁଥିଲି ମୁଁ ସେବେ କ'ଣ ଗ୍ଲାମର ନଲେଜ୍ ନଥିଲା ବିଲକୁଲ ବି ମୋତେ ତା ଶାଢ଼ୀ ପିନ୍ଧିବାର ଅଛି ତ ମୁଁ ବ୍ଲାଉଜ୍ କଟେଇ ଦେଉଥିଲି ଯେମିତି ସେମିତି ତ ଯେତିକି ବି ମୋର ଡିଜାଇନର୍ ବ୍ଲାଉଜ୍ ଅଛି ତ ସେସବୁ ମୋର ଯେବେ ମୁଁ ନେକ୍ସଟ ପାର୍ଟ ଯେବେ ଆଣିବି ସେକେଣ୍ଡ ପାର୍ଟରେ ଆପଣମାନେ ଦେଖିବାକୁ ପାଇବେ ତ ଚାଲନ୍ତୁ ମୋ ବକ୍ ବକ୍ଟା ବନ୍ଦ କରିଦେବା କାହିଁକିନା ଯେହେତୁ ଶାଢ଼ୀ କଲେକ୍ସନ ଭିଡ଼ିଓ ତ ଭିଡ଼ିଓ ଲଙ୍ଗ ହେଇଯିବ ତ ବନ୍ଦ କରିଦେବା ମୋ ବକ୍ ବକ୍ ଆଉ ଭିଡ଼ିଓ ଷ୍ଟାର୍ଟ କରିଦେବା ତ ଲେଟ୍ ଷ୍ଟାର୍ଟ ତ ଷ୍ଟାର୍ଟ କେଉଁଠୁ କରିବା କେଉଁ ଶାଢ଼ୀ ପାଖରୁ କରିବା ତ ଯେହେତୁ ଏଗୁଡ଼ା ଆମ ମ୍ୟାରେଜ୍ର ପରେ ପରେ ଶାଢ଼ୀ ତ ଆମେ ଗୋଟେ କାମ କରିବା ଯେବେ ମୁଁ ଏଠି ଫାଷ୍ଟ ଆସିଥିଲି ମୁଁ ସେବିକାର ଶାଢ଼ୀ ଦେଖାଉଛି ମୋ ବାହାଘର ପୂର୍ବରୁ ମୁଁ ଥରେ ବୁଲିବାକୁ ଆସିଥିଲି ତ ସେବେ ଗୋଟେ ଶାଢ଼ୀ ମୋ ଶାଶୁ ମୋ ପାଇଁ ଆଣିକି ରଖିଥିଲେ ସେଟା ମୋତେ ଫାଷ୍ଟ ଗିଫ୍ଟ କରିଥିଲେ ସିଏ ଫାଷ୍ଟ ଗୋଟେ ସେ ମୋତେ ଲେହେଙ୍ଗା ଗିଫ୍ଟ କରିଥିଲେ ତାପରେ ମୋତେ ଏଇ ଶାଢ଼ୀଟା ମୁଁ ଦିନେ ଆସିଥାଏ ତାଙ୍କ ଘରକୁ ବୁଲିବାକୁ ମାନେ ଯେବେ ମୁଁ ଫାଷ୍ଟ ଆସିଥିଲି ସେବେ ମୋତେ ଗୋଟେ ଲେହେଙ୍ଗା ସେ ଗିଫ୍ଟ କରିଥିଲେ ତ ଲେହେଙ୍ଗା ମୁଁ ଆଜି ଦେଖିବୁ ନାହିଁ ତ ନେକ୍ସଟ ଟାଇମ୍ ମୁଁ ଯେବେ ଦୁର୍ଗା ପୂଜାରେ ଆସିଥିଲି ଯେବେ ଆମର ସମ୍ରାଜର ମୋର ଭେଟ ହେଇଥିଲା ମିଟପ୍ ତ ସେବେ ଏଇ ଶାଢ଼ୀଟା ସେ ମୋ ପାଇଁ ଆଣିଥିଲେ ଆକ୍ଚୁଆଲି ଆମର ଏମିତି ଶାଢ଼ୀ ତିନିଟା ଆସିଥିଲା ସେତେବେଳେ ଗୋଟେ ମୋ ଯାଆର ଗୋଟେ ମୋ ଶାଶୁଙ୍କର ଆଉ ଗୋଟେ ମୋର ତ ମୁଁ ଜାଣିନଥିଲି ସେବେ ମୋ ପାଇଁ ଫାଷ୍ଟ ଶାଢ଼ୀ ଆସିଥାଏ ଏଇଟା ଗୋଟେ ଜୟପୁରୀ ଶାଢ଼ୀ ଆଉ ମୁଁ ଆଉ ବହୁତ ଥର ପିନ୍ଧି ସାରିଲିଣି ସେଥିପାଇଁ ମୁଁ ଆଉ ଡ୍ରାଇଭର୍ସ ବି କରିବାକୁ ଦେଇନାହିଁ ସେଥିପାଇଁ ଶାଢ଼ୀର ହାଲତଟା ଏମିତି ହେଇକି ପଡ଼ିଛି ୟା ବ୍ଲାଉଜ୍ ବି ମୋ ଶାଶୁ ମୋର ମୁଁ ଯଦି ଫାଷ୍ଟ ଆସିଥିଲି ମୋର ସେ ମାପ ନେଇଯାଇଥିଲେ ତ ସିଏ ମୋ ପାଇଁ ବ୍ଲାଉଜ୍ ଶାଢ଼ୀ କାଟିକି ରଖିଲେ ମୁଁ ଫାଷ୍ଟ ଟାଇମ୍ ଆସିକି ଏଠି ପିନ୍ଧିଥିଲି ଏଇ ଶାଢ଼ୀଟା ସେଥିରେ ମୁଁ ମ୍ୟାରେଜ୍ ହେଇନଥିଲା ତ ଏଇଟା କିଛି ମୁଁ ଆର ଫଟୋ ଦେଖାଇଦେବି ଏଇଟା ତଳେ ଆକ୍ଚୁଆଲି ଏଇଟା ତଳଟା ସିମ୍ପଲ୍ ଶାଢ଼ୀ ପଡ଼ାପରି ଏମିତି ହିଁ ବଡ଼ି ସାରା ଏଇଟା ରେଡ୍ କଲର୍ ଆଉ ଏଇଟା ୟେଲୋ କଲର୍ରେ ଅଛି ଆଉ ଗୋଟେ ମୋ ଶାଶୁଙ୍କର ଯେଉଁଟା ତାଙ୍କର ଏଇଟା ୟେଲୋ କଲର୍ ଏଇଟା ରେଡ୍ କଲର୍ରେ ଅଛି ତ ଶାଢ଼ୀଟା ପିନ୍ଧିଲେ ମୋତେ ବହୁତ ହିଁ ଭଲ ଲାଗେ ବହୁତ ହାଲକା ଶାଢ଼ୀ ଆଉ ଏ ଶାଢ଼ୀଟା ଆକ୍ଚୁଆଲି ପ୍ଲେନ୍ ଥିଲା ମୁଁ ଆକ୍ଚୁଆଲି ଏଇ ବର୍ଡ଼ର୍ଟା ଲଗେଇଛି ମାନେ ମୁଁ ନାହିଁ ମୋ ଶାଶୁ ଲଗେଇଥିଲେ ଏଇ ବର୍ଡ଼ର୍ଟା ନହେଲେ ପୁରା ପ୍ଲେନ୍ ଶାଢ଼ୀଟା ଏଇଟା ଆଉ ବହୁତ ହିଁ ହାଲକା ଶାଢ଼ୀଟା ଆଉ ମୋତେ ବି ଫାଷ୍ଟ ଟାଇମ୍ ମୋତେ ଏ ଶାଢ଼ୀଟା ବହୁତ ହିଁ ଭଲ ଲାଗିଲା ଯେହେତୁ ଏଇଟା ଜୟପୁରୀ ଶାଢ଼ୀ ଆର ମୁଁ ପ୍ରାଇସ୍ ବୋଧେ କେତେ ମା କହୁଥିଲେ ଗୋଟେ ଆର କେତେ ସେଇ 2000 କେତେ ଗୋଟେ ଥିଲା ମୋର ମନେ ପଡ଼ୁନାହିଁ ତ ଏଇ ଶାଢ଼ୀର କାହାଣୀ ଏଇଆ ଥିଲା ତ ଏବେ ଆମେ ଗୋଟେ ନେକ୍ସଟ ଶାଢ଼ୀ ଦେଖିବା ଏବେ ଏଇଟା ସିମ୍ପଲ୍ ଶାଢ଼ୀ ଥିଲା ତ ଷ୍ଟୋରି ସେସ୍ ହେଇଗଲା ତ ତାପରେ ନେକ୍ସଟ ଶାଢ଼ୀ ମୁଁ ମାନେ ଲଗ୍ନଧରା ଶାଢ଼ୀ ଫାଷ୍ଟ ମୋର ଏଇଟା ମାନେ ଲଗ୍ନଧରା ଶାଢ଼ୀ ଏଇଟା ଫାଷ୍ଟ କିଣା ଯାଇଥିଲା କିନ୍ତୁ ଏଇଟା ନୁହେଁ ମୁଁ ଲଗ୍ନଧରାରେ ଏଇଟା ପିନ୍ଧି ନଥିଲି କିନ୍ତୁ ଏଇଟା ମୋର ନେକ୍ସଟ ଲଗ୍ନଧରା ଶାଢ଼ୀ ଆଉ ଏଇଟା ମାନେ ଶାଢ଼ୀଟା ହିଁ ବହୁତ ହି ହେଭି ମାନେ ଏତେ ହେଭି ଶାଢ଼ୀ ମୋର ଲଗ୍ନଧରା ଯେଉଁଟା ପିନ୍ଧିଥିଲି ବି ଏତେ ନାଇଁ ସେମ୍ ହେବେ ବୋଧେ ଆଉ ମାନେ ଶାଢ଼ୀଟା ଦେଖିପାରୁଥିବେ ମୁଁ ମାନେ ବାହାଘର ଥରେ ଦୁଇ ଥର ପାଖାପାଖି ଶାଢ଼ୀକୁ ମୁଁ ୱେୟାର କରିଛି ମୁଁ ନହେଲେ ଆକୁ ପିନ୍ଧିକି ଚାଲି ହିଁ ପାରେ ବହୁତ ମୁଁ ବି ନିଜେ ଧରିଥିଲି ମୁଁ ଏବେ ଖୋଲିକି ରଖୁଥିଲି ଜଷ୍ଟ ମାନେ ସିଏ ବି ସେଇ କଥା କହୁଥିଲେ ମାନେ ଏ ଶାଢ଼ୀଟା ବହୁତ ହିଁ ଓଜନ ଆଉ ମୁଁ ଦେଖାଉଛି ଖୋଲିକି ଦେଖିବାକୁ ପଡ଼ୁଛି ଏ ଶାଢ଼ୀଟା
ଏମିତି ତା ବଡି ସାରା ଫାଷ୍ଟ ଟିକେ ପ୍ଲେନ୍ ଅଛି, ତାପରେ ତଳକୁ ସେମିତି ଡିଜାଇନ୍ ଅଛି, ଏଇଟା କେବଳ କୁଲଚର୍ ଆଉ ଏପଟ ସାଇଡ଼ରେ ପୁରା ବଡି ସାରା, ମାନେ ଏଇଟା ନା ନା ଏଇଟା ବଡି ସାରା ନାହିଁ, ଏଇଟା ତାର କାନିଟା ଅଛି ଆଞ୍ଚଳଟା, ତ ଆଞ୍ଚଳରେ ପୁରା ପୁରି ଏମିତି ପ୍ରିଣ୍ଟ ହେଇଛି। ନହେଲେ ଏଠି କୁଞ୍ଚ ପାଖରେ ଖାଲି ଅଧା ଅଧା ଅଛି, କୁଆଡ଼େ ଗଲା ଆଉ ବ୍ୟାକ୍ ସାଇଡ୍ ଡିଜାଇନ୍ ବି ପ୍ରାୟ ନୂଆ ନୂଆ, ଯେତିକି ବି ମୋର ବ୍ଲାଉଜ୍ ଡିଜାଇନ୍ ଅଛି ତ ପ୍ରାୟ ବ୍ଲାଉଜ୍ର ସେମ୍ ଡିଜାଇନ୍, ଏଇଠି କିଛି ଏମିତି ଗୋ ମାନେ ଏମିତି ବନ୍ଧା ସିଷ୍ଟମ୍, ଏମିତି ବନ୍ଧା ସିଷ୍ଟମ୍ ଆଉ ଏଇଟା ଗୋଲ୍ ହେଇଛି, ସେଇଠି ଯାଇକି ଜଏଣ୍ଟ ହେଇଛି ଆଉ, ତ ଏ ଶାଢ଼ୀ ବି ଗଲା। କିନ୍ତୁ ପ୍ରପର୍ ମୋର ଯେଉଁ ଲଗ୍ନଧରା ଶାଢ଼ୀ ମୁଁ ଯେଉଁଟା ଲଗ୍ନଧରାରେ ପିନ୍ଧିଥିଲି ସେଇଟା ହେଉଛି ଏ ଶାଢ଼ୀଟା, ଶାଢ଼ୀ ତ ମୁଁ ତ ଆର ପ୍ରାଇସ୍ କହିନଥିଲି, କିନ୍ତୁ ଏ ଶାଢ଼ୀଟା ଯେବେ କିଣା ହେଇଥିଲା ସେବେ ମୁଁ ଯାଇଥିଲି, ଏ ଶାଢ଼ୀ ବି ଯେବେ କିଣା ହେଇଥିଲା ସେବେ ବି ମୁଁ ଯାଇଥିଲି, ତ ଏ ଶାଢ଼ୀଟା ମୋର ନେଇଥିଲା 6,500 ଟଙ୍କା ଆଉ ଫାର୍ଷ୍ଟ ଲଗ୍ନଧର ଶାଢ଼ୀ ମୋର ଏଇଟା ଆସିଥିଲା, ତାପରେ ଯେହେତୁ ମାନେ ସେବେ ଦିଆଯାଇଥିଲା ଆମର ରିଙ୍ଗ ସେରିମନି ତ ହେଲା ନାହିଁ, ତାପରେ ପୁଣି ଆମର ଟିକେ କିଛି ପ୍ରୋବ୍ଲେମ୍ ଥିଲା କାହିଁକିନା ଆମ ବାହାଘର ବହୁତ ଜଲ୍ଦି ହେଇଛି 2 ମାସ ଭିତରେ, ତ ସେଇଥିପାଇଁ ଛାଡ଼ ଏକ୍ସପାଇଜେଟ୍। ତାପରେ ଆମର ମୋ ଲଗ୍ନ ଶାଢ଼ୀରେ ମୋତେ ଆକ୍ଚୁଆଲି ଯେତେବେଳେ ମୋତେ ଆଟାଚ୍ରେ ଏଇ ଶାଢ଼ୀଟା ହିଁ ଦେଇଥିଲେ, ଏଇ ଶାଢ଼ୀଟା ମୁଁ ବି ଯାଇଥିଲି ଏଇ ଶାଢ଼ୀଟା ବେଳେ, କାହିଁକିନା ଲଗ୍ନଧରା ସହିତ ଯେଉଁଦିନ ମୋ ପାଇଁ ଆସିଲା ସେଦିନ ମୁଁ ବି ଯାଇଥିଲି, ତ ଏଇଟା ହେଉଛି ଆକ୍ଚୁଆଲି ମୋର ବନାରସୀ ପାଟ ଆଉ ଏଇଟା ତାଠାରୁ ମାନେ କମ୍ ଓଜନ, ମାନେ ସେ ଶାଢ଼ୀ ଏତେ ଓଜନ, ତ ଏଇ ଶାଢ଼ୀଟା ତ ପିନ୍ଧିଯିବାର ଆପଣମାନେ ଦେଖିଥିବେ ମୋତେ ଇନଷ୍ଟାଗ୍ରାମରେ ମୁଁ ଭିଡ଼ିଓ କରିଛି, ଆଉ ହଁ ମୁଁ ଯେଉଁ ମୋର ଆଣିଥିଲି ମେକଅପ୍ ଭିଡ଼ିଓ ସେଇଥିରେ ତ ଏଇ ଶାଢ଼ୀକୁ ଆପଣମାନେ ଭଲକିନା ଦେଖିଥିବେ, ଆଉ ଏଇ ଶାଢ଼ୀଟା ହିଁ ପିନ୍ଧିଥିଲି, ଆଉ ମୋତେ ସେଇଥିପାଇଁ ଏ ଶାଢ଼ୀଟା ବହୁତ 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 ପସନ୍ଦ, ଆଉ ମୁଁ ଖୋଲୁନା ଏ ଶାଢ଼ୀଟା କାହିଁକିନା ଯେହେତୁ ଆପଣମାନେ ଦେଖିଛନ୍ତି, ଆଉ ଖୋଲିବାରେ କ'ଣ ଅଛି ମାନେ ଏମିତି ବଡ଼ି ଶାଢ଼ୀ ତା'ର ଡିଟୋ ଏମିତି ଡିଜାଇନ୍, ଏଇଠି ଏଇଟା କିଛି ବ୍ଲୁ ଅଛି ବର୍ଡ଼ର୍ଟା ବ୍ଲୁ, ଆଉ ଏଇ ମଝିରେ ପର୍ପଲ୍ ଟାଇପ୍ର କଲର୍ ଅଛି, ପର୍ପଲ୍ ଉପରେ ହିଁ ଗୋଲ୍ଡେନ୍ କାମ ହେଇଛି, ଆଉ ବଡ଼ି ସାରା ବି ସେମିତି ଗୋଲ୍ଡେନ୍ କାମ ହେଇଛି, ଏମିତି ତା ଉପର ବର୍ଡ଼ର୍ ବି ସେମିତି, ଏଇଟା ବ୍ଲୁ ଅଛି ତାପରେ ପର୍ପଲ୍ କଲର୍ ଉପରେ ଗୋଲ୍ଡେନ୍ ପ୍ରିଣ୍ଟ ହେଇଛି, ତ ସେଥିପାଇଁ ବହୁତ ହି ଶାଢ଼ୀଟା ଏତେ ସୁନ୍ଦର ଲାଗେ, ବଢ଼ିଆ ଲାଗେ ଶାଢ଼ୀଟା, ଆଉ ତା'ର ବ୍ଲାଉଜ୍ ପିସ୍ଟା ମୋତେ କପଡ଼ାଟା ଏତେ ସୁନ୍ଦର ଲାଗେ ମୁଁ କହିଲି ଯେମିତିକି, ମାନେ ମୋତେ ବହୁତ ହି କମ୍ଫର୍ଟେବୁଲ୍ ଲାଗେ ମାନେ ବ୍ଲାଉଜ୍ଟା ୱେର୍ କରିବାକୁ, ଆଉ ମୁଁ ଏ ବ୍ଲାଉଜ୍ଟା ତା'ର ଗୋଲ୍ ରାଉଣ୍ଡ ବେକ କରିଥିଲି, ରାଉଣ୍ଡ ବେକ ସେମ୍ ସେତିକି ହାତ, ଆଉ ବ୍ୟାକ୍ ବ୍ୟାକ୍ ମାନେ ବ୍ୟାକ୍ ସାଇଡ଼୍ ବି ମାନେ ସେମ୍ ଡିଜାଇନ୍ ଯେମିତି ସେ ଶାଢ଼ୀରେ ଦେଖିଲି, ପ୍ରାୟ ସାଇଡ଼୍ରେ ମୋର ଏମିତି ଯେତିକି ବି ଏବେ ଶାଢ଼ୀ ଦେଖିଲି, ଗୋଲ୍ ସେଠି ବନ୍ଧା ସିଷ୍ଟମ୍ ଲଟକନ୍ ଆଉ ଏଇଠି ମୋର ହୁକ୍ ସିଷ୍ଟମ୍, ତ ଏ ଶାଢ଼ୀଟା ମୋର ପଡ଼ିଥିଲା 10,000, ତ ସେଇଟା ପ୍ରାୟ ସମସ୍ତେ ଜାଣିଥିବେ ଏଇ ଏଇ ଶାଢ଼ୀ ସମସ୍ତଙ୍କର ମାନେ ସବୁ ଶାଢ଼ୀ ଏମିତି ବନାରସୀ ପାଟ ଦେଖିଥିବେ ସବୁ ସେଇ 8, 9, 10 ଭିତରେ ହିଁ ଆସେ। ତାପରେ ମୋର ଥିଲା ସାବିତ୍ରୀ ବ୍ରତ ଥିଲା ନାଇଁ ନାଇଁ ତାପରେ ମୋର ଥିଲା ଫାଷ୍ଟ ବର୍ଥଡ଼େ, ତ ଯେଉଁ ବର୍ଥଡ଼େରେ ମୋ ଶାଶୁମା ପୁଣି ମୋ ପାଇଁ ଗୋଟେ
ଶାଢ଼ୀ ଆଣିଥିଲେ ଫାଷ୍ଟ ବର୍ଥଡେରେ ତ ଲକଡାଉନ ଥିଲା ମୋର ତ ମୋ ଶାଶୁମା ଗୋଟେ ଶାଢ଼ୀ ଆଣିଦେଇଥିଲେ ମୋତେ ତ ଏଇଟା ହେଉଛି ସେ ଶାଢ଼ୀ ମୋତେ ବହୁତ ଭଲ ଲାଗେ ମୋର ଏକ୍ଚୁଆଲି ଫେଭରେଟ୍ କଲର୍ ପିଙ୍କ୍ କଲର୍ ତ ଏଇଟା ମାନେ ଏ ଶାଢ଼ୀଟା ବି ଟିକେ ଓଜନ ଅଛି ଯେତିକି ବି ଷ୍ଟୋନ୍ ୱାର୍କ ଶାଢ଼ୀ ସବୁ ଗୁଡ଼ା ଟିକେ ହେଭି ତ ଏଇ ଶାଢ଼ୀଟା ଦେଖିପାରୁଥିବେ ମୋତେ ଏଇ ଶାଢ଼ୀରେ କ'ଣଟା ପସନ୍ଦ ଆସେ ଜାଣିଛନ୍ତି ମୋତେ ଏଇ ଶାଢ଼ୀରେ ଏକ୍ଚୁଆଲି ଏଇ ଜିନିଷଟା ହିଁ ପସନ୍ଦ ଆସେ ମୋତେ ଏ ଶାଢ଼ୀରେ ଏକ୍ଚୁଆଲି ଏଇ ଜିନିଷଟା ହିଁ ପସନ୍ଦ ଆସେ ତା ବର୍ଡ଼ର ମାନେ ତା ବର୍ଡ଼ରଟା ଏତେ ସୁନ୍ଦର ମତିରେ କାମ ହେଇଛି ମାନେ କେଉଁଥିରେ କାମ ହେଇଛି ଆରେ ମତି ଷ୍ଟୋନ୍ ମାନେ ଓଡ଼ିଆ ବୁଝ ଟିକେ ତମେ ତମେ ତ ପୁରା କ'ଣ କନ କନ ଆଉ ତ ଏଇଟା ପୁରା ମତି କୁନ୍ତି କୁନ୍ତି ଷ୍ଟୋନ୍ କାମ ମୁଁ ସମୁଖ ବୁଝେଇ ପାରିବିନି ସମୁ ସହିତ କେହି ପାରନ୍ତିନି ଆଉ ଶାଢ଼ୀଟା ପୁରା ଏମିତି ବଡି ସାରା ଏମିତି ଆଉ ମାନେ ପୁରା ପିଙ୍କ୍ କଲର୍ ପିଙ୍କ୍ କଲର୍ ଏଇଠି କ'ଣ ପ୍ରିଣ୍ଟିଂ ତା'ପରେ ଖାଲି ଷ୍ଟୋନ୍ ବସିଛି ଷ୍ଟୋନ୍ ୱାର୍କ ଆଉ ଏଇଠି କୁନ୍ତି ଭଳିଆ ସବୁ ବସିଛି ସେଇଥିପାଇଁ ମୋତେ ଶାଢ଼ୀଟା ପସନ୍ଦ ମୋତେ ପ୍ରାୟ ପ୍ଲେନ୍ ଶାଢ଼ୀ ପସନ୍ଦ ମାନେ ଯେତିକି ମୋର ବାହାଘର ପର ଶାଢ଼ୀ ଏମିତି ଟିକେ ଷ୍ଟ୍ରଙ୍ଗ ମନ ତା'ପରେ ମୋର ପ୍ଲେନ୍ ଶାଢ଼ୀ ମୋତେ କିନ୍ତୁ ବହୁତ ପସନ୍ଦ ତା ବ୍ଲାଉଜ୍ଟା ଟିକେ ଅଲଗା ଡିଜାଇନ୍ ଅଛି ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲାଉଜ୍ କରିଥିଲି ମାନେ ଯେଉଁଟା ଡିଜାଇନ୍ ଟିକେ ଅଲଗା ଥିଲା ଦେଖିପାରୁଥିବେ ଏକ୍ଚୁଆଲି ଶାଢ଼ୀ ଯେଉଁ ବ୍ଲାଉଜ୍ ଦେଇଥିଲା ତା ନେଟ୍ ଡିଜାଇନ୍ଟା ପୁରା ଏଇ ଟାଇପ୍ର ହିଁ ଦେଇଥିଲା ଆଉ ତ ସେଥିପାଇଁ ପଛ ଡିଜାଇନ୍ଟା ଦେଖାଉଛି ତ ପଛ ଡିଜାଇନ୍ଟା କିଛି ମୁଁ ଏଇ ଟାଇପ୍ରେ କାଟିଥିଲି ମାନେ ଏମିତି ସାଇଜ୍ରେ ଆଉ ଏଇଟାରେ ମୁଁ ଲଟକନ୍ ଆଉ ମୋତେ ଲଟକନ୍ ଲଗାଇବାକୁ ବହୁତ ସୁନ୍ଦର ଲାଗେ ଆଉ ମୋ ଲଟକନ୍ ସବୁ ମୋତେ ବହୁତ ପସନ୍ଦ ଆଉ ଏଇ ଲଟକନ୍ ପାଇଁ ହିଁ ମାନେ ସେମାନେ ମୋ ପାଖରୁ ବହୁତ ପଇସା ନେଇଯାଆନ୍ତି ତ ଦେଖିପାରିଲି ଏଇ ଶାଢ଼ୀର ନେକ୍ ଡିଜାଇନ୍ଟା ସରି ବ୍ୟାକ୍ ଡିଜାଇନ୍ଟା ତ ଏହା ଶାଢ଼ୀ ସରିଲା ପ୍ରାଇସ୍ଟା କହିଲୁନି ମୋର ସମସ୍ତଙ୍କୁ ପସନ୍ଦ ଆସେ ମାନେ କାହାକୁ ଏମିତି ନାହିଁ କି ପସନ୍ଦ ଆସେ ମାନେ ମୋର ସମସ୍ତଙ୍କୁ ପସନ୍ଦ ଆସେ ମୁଁ ପିନ୍ଧି ପିନ୍ଧି ଆର କଲର୍ ବି ଫେଡ୍ କରିଦେଇ ସାରିଲିଣି ଆଗେ ତ ବ୍ଲାଉଜ୍ ପିସ୍ ମୁଁ ବ୍ଲାଉଜ୍ ପିସ୍ଟା ଆକ୍ଚୁଆଲି ଏଇଟା ଗୋଟେ ଫୁଲ୍ ହାତ କଟେଇଥିଲି ଫାର୍ଷ୍ଟ ଟାଇମ୍ ଗୋଟେ ଫୁଲ୍ ହାତ ଆଉ ଏଇ ଶାଢ଼ୀଟା ଆକ୍ଚୁଆଲି ମୁଁ ଯେଉଁ ଯାଆନ୍ତିନି କି ବାହାଘର ପରେ ଘୁରା ଫେରାରେ ତ ସେବେ ମୁଁ ଆଣିଥିଲି ଏଇ ଶାଢ଼ୀଟା ଆଉ ସେବେ ଏଇ ଶାଢ଼ୀଟାର ବି ମାନେ ଗୋଟେ କାହାଣୀ ଅଛି ଏଇ ଶାଢ଼ୀଟା ଆକ୍ଚୁଆଲି ମୁଁ ଆଣିବାକୁ ଯାଇଥିଲି ତାପରେ ମୁଁ ନିଜେ ଆଣିବାକୁ ଯାଇଥିଲି କାହିଁକିନା ବାହାଘର ପୂର୍ବରୁ ସବୁ ଶାଢ଼ୀ ଆସିକି ରୁହେ ଯେତିକି ବି ରସମ ରୀତିରିବାଜରେ ଦିଆଯାଏ ତ ଫାର୍ଷ୍ଟରୁ ଶାଢ଼ୀ ଆସିକି ଥାଏ ଘରେ ତ ମୁଁ ଯାଇଥିଲି ଯେତେବେଳେ ଆମର ଫେରା ଫୁରା ହେଇଥିଲା ତ ସେବେ ମୁଁ ଏଇ ଶାଢ଼ୀଟା ଆଣିବାକୁ ଯାଇଥିଲି ତ ଏ ଶାଢ଼ୀଟା ଯେବେ ମୁଁ ଆଣିଥିଲି ଏଟାରେ ମୁଁ ଆଣିବାକୁ ଯାଇଥିଲି ଆକ୍ଚୁଆଲି ଏ ଶାଢ଼ୀଟା କିନ୍ତୁ ଗୋଟେ ମୋ ଫ୍ରେଣ୍ଡ ଯାଇଥିଲା ତ ଏ ଶାଢ଼ୀଟା ଆକ୍ଚୁଆଲି ତା ତରଫରୁ ଗିଫ୍ଟ ଥିଲା ଯେଉଁଟାକି ମୁଁ ଫେରା ଫୁରାରେ ମାନେ ପିନ୍ଧିକି ଆସିଥିଲି ତ ସେ ସାଙ୍ଗଟା ମୋର ମୋର ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ତ ସିଏ ମୋତେ କିନ୍ତୁ ଏ ଶାଢ଼ୀଟା ଗିଫ୍ଟ କରିଥିଲା ତ ସିଏ ଯେବେ ଗିଫ୍ଟ କରିଥିଲା ମୁଁ ଯାଇଥିଲି ସେଦିନ ଆକ୍ଚୁଆଲି ଶାଢ଼ୀ ଆଣିବାକୁ ତ ସିଏ ମୋତେ ଏ ଶାଢ଼ୀଟା ମୋତେ ଏତେ ଭଲ ଲାଗିଲା ସେ ଜାଣିଛି ମୋତେ ଏମିତି ଶାଢ଼ୀ ପସନ୍ଦ ତ ସେ କହିଲା ତୁ ଗୋଟେ କାମ କର ତତେ ଯେହେତୁ ମୁଁ ଶାଢ଼ୀ ଗୋଟେ ଦେବି ତୁ ଗୋଟେ ଏମିତି କାମ କର ଏଇ ଶାଢ଼ୀଟା ନେଇକି ଚାଲ ତ ମୁଁ କହିଲି ଠିକ୍ ଅଛି ଆଉ ତ ମୋର ଯେଉଁ ଫେରା ଗଲାରେ ତ ମୁଁ ଏଇ ଶାଢ଼ୀଟା ପିନ୍ଧିକି ଆସିଥିଲି ଆମ ଘରକୁ ମୁଁ ସେଇ ଫଟୋଟା ଦେଖେଇଦେବି ତ ଶାଢ଼ୀ ଦେଖିବା ତ ଶାଢ଼ୀଟା ୟାଡ଼ି ବି ସେମ୍ ୟାଡ଼ି ବି ମୋତେ ତା ବର୍ଡ଼ରଟା ହିଁ ବହୁତ ପସନ୍ଦ ଦେଖିପାରୁଥିବେ ବର୍ଡ଼ରଟା ଏମିତି ହିଁ କିଛି ଅଛି ଆଉ ବଡି ସାରା ସେମ୍ ସେ ପୁରା ମେରୁନ୍ କଲର୍ ଶାଢ଼ୀଟା ପୁରା ଗୋଲ୍ଡେନ୍ ଗୋଟେ ଗୋଟେ ଫୁଲ ଅଛି ଗୋଲ୍ଡେନ୍ରେ ଆଉ ନହେଲେ ୟାର ବି କାମ କିଛି ନାହିଁ ଶାଢ଼ୀର କେବଳ ୟାର ବର୍ଡ଼ର କାମ ହେଇଛି ଯାହା ନହେଲେ ଶାଢ଼ୀ ପୁରା ପ୍ଲେନ୍ ଅଛି ଆମକୁ ତାର ଆଞ୍ଚଳଟା ଦେଖାଉଛି ଆଉ ୟାର ଆଞ୍ଚଳ କାମ ଆଉ ନହେଲେ କିଛି କାମ ନାହିଁ ଆଉ ଶାଢ଼ୀଟା ଏଥିପାଇଁ ହିଁ ଭଲ ଲାଗେ ଆଞ୍ଚଳଟା ଦେଖିପାରୁଥିବେ ଶାଢ଼ୀର ଏ ଆଞ୍ଚଳଟା ହିଁ ବହୁତ ହି ସୁନ୍ଦର ଲାଗେ ଆଉ ଗୋଟେ ଗୋଟେ ଷ୍ଟୋନ୍ ବସିଛି ଦେଖିପାରୁଥିବେ ମାନେ ଏଇଟା ପୁରାଟା ଷ୍ଟୋନ୍ରେ ହିଁ କାମ ହେଇଛି ଗୋଲ୍ଡେନ୍ ମାନେ ଏମ୍ବ୍ରଏଡୋରୀ ତା ଉପରେ ପୁରା ଷ୍ଟୋନ୍ରେ ହିଁ କାମ ହେଇଛି ଆଉ କିଛି ନାହିଁ ଶାଢ଼ୀଟା ଟିକେ ହେଭି ଅଛି କିନ୍ତୁ ଯେହେତୁ ମୋର ଫେଭରେଟ୍ ମୁଁ ଆକୁ ପିନ୍ଧେ
ମୋର କିଛି ପ୍ରୋବ୍ଲେମ୍ ନାହିଁ ଆଉ ପିନ୍ଧିବାରେ, ଆଉ ମୁଁ ଆଟି ଉପର ବର୍ଡର୍ଟା ଟିକେ ସରୁରେ ଦେଇଛି। ଶାଢ଼ୀଟା ଖୋଲିଗଲା ପରେ ମାନେ ମୁଁ ପାଉ ହିଁ ନାହିଁ କେଉଁଟା ତାର ଉପର କେଉଁଟା ତ, ତ ଏମିତି କିଛି ଶାଢ଼ୀଟା ଆଉ। ତ ଏ ଶାଢ଼ୀଟା ନେଇଥିଲା ମୋର 2800 ଟଙ୍କା। ତ ମୁଁ ଯାଇଥିଲି ନା ସେଥିପାଇଁ ଜାଣିଛି। ତ ଥ୍ୟାଙ୍କ ୟୁ ଆଉ ସେ ସାଙ୍ଗକୁ ମୋର ମୋତେ ଏତେ ଫେଭରେଟ୍ ଶାଢ଼ୀ ଦେଇଥିବାରୁ, କାହିଁକିନା ଏ ଶାଢ଼ୀଟା ମୋର ଏତେ ପସନ୍ଦ। ମୁଁ ଏ ଶାଢ଼ୀ ଆଉ ଗୋଟେ ଯାଇକି ଜଣେ ମାନେ ମୋତେ କହୁଥିଲେ କି ଏ ଶାଢ଼ୀ ଆଣିବେ ବୋଲି, ତ ମୁଁ ତାଙ୍କ ଆମେ ଢେର ସେମିତି ଶାଢ଼ୀ ବହୁତ ଖୋଜିଲୁଣି, ଏମିତି ଦୀପ୍ତ ଶାଢ଼ୀ ମିଳୁନି, ଶାଢ଼ୀ ମିଳୁଛି ଏମିତି ଏମିତି ବଡ଼ର କାମ ମିଳୁନାହିଁ। ତ ମୁଁ ସିଏ ଆଉ କେହି ନୁହନ୍ତି, ସିଏ ମୋ ଯା, ଯାହାର କି ଏମିତି ଶାଢ଼ୀ ବହୁତ ଦରକାର, ମାନେ ତାଙ୍କ ଦରକାର ମାନେ ସିଏ ଏକୁ ନେଇକି ବହୁତ ଥର ପିନ୍ଧିବି ସାରିଲାଣି, ଫେରି ତା ମନ ଶାନ୍ତି ହେଉନାହିଁ, ସେ ତାର ଏମିତି ଗୋଟେ ଶାଢ଼ୀ ଆଣିବ କିନ୍ତୁ ତା କିସ୍ମତରେ ନାହିଁ ଏମିତି ଶାଢ଼ୀ। ତ ଏଇ ଶାଢ଼ୀଟା ତ ମୋର ଦେଖାଇବାର କାରଣ ଏଇଟା ମୋର ଗୋଟେ ସ୍ମୃତି, ଆଉ ଏଇ ଶାଢ଼ୀ ପ୍ରାୟ ସମସ୍ତେ ୟୁଜ୍ କରୁଛନ୍ତି, ଦେଖୁ ସମସ୍ତେ ପିନ୍ଧୁଛନ୍ତି ଏଇ ଶାଢ଼ୀ, ମାନେ ମୋ ପାଖରେ ପର୍ସନାଲି ମୋ ପାଖରେ ଅଛି ଏମିତି ଶାଢ଼ୀ 4-5 ଅଛି, ମାନେ ସେମ୍ ଡିଜାଇନ୍ ର, ଖାଲି କଲର୍ ଅଲଗା। ମୁଁ ବି ଏମିତି ଗୋଟେ ଡିଜାଇନ୍ ଆଣିଥିଲି ନା। ୱେଟ୍ ସବର କର, ସବର କା ମିଠା ବତା ଏ ନେଇ ପତା, ତ ଛୋଡ଼ ପାଟି ବନ୍ଦ କର, ମତେ ଡିଷ୍ଟର୍ବ କରୁଛ ତମେ। ତ ଏଇ ଶାଢ଼ୀଟା ଆକ୍ଚୁଆଲି ମାନେ ଏତେ ବୁଦ୍ଧୁ ଲୋକଟା ପଚାରୁଛନ୍ତି, ମୁଁ ଗୋଟେ ଏମିତି ଶାଢ଼ୀ ଆଣିଥିଲି ନା, ଛାଡ଼ ନା ତମେ କହିଲ ନା 4-5 ପାଖ ଅଛି ମୋ ଭାଇ, କିନ୍ତୁ ଏଇଟା ଟିକେ ରେଡ୍ କଲର୍ ର ଶାଢ଼ୀଟା, ଆଉ ରେଡ୍ ଆଉ ବ୍ଲୁ ର ଦେଖିପାରୁଥିବେ ବଡି ସାରା ଏମିତି କାମ ହେଉଛି। ମୁଁ ଲାଷ୍ଟକୁ କହିବି କ'ଣ ଏଇଟା ସହିତ ସ୍ମୃତି, ଏଇଟା ଫାର୍ଷ୍ଟ ମାନେ ସବୁ ତା ସରି କହିବି, ଏଇଟା ମୋର ଏଇଟା ଶାଢ଼ୀଟା ରେଡ୍ କଲର୍ ର ଗୋଲ୍ଡେନ୍ କଲର୍ ଗୋଲ୍ ଗୋଲ୍ ଡିଜାଇନ୍ ହେଇଛି, ମାନେ ଫୁଲ ହେଇଛି, ତା ମଝିରେ ଗୋଟେ ଗୋଟେ ଷ୍ଟୋନ୍ ବସିଛି, ଆଉ ଏଇଟା ବ୍ଲୁ କଲର୍ର, ଆଉ ତା ଆଞ୍ଚଳଟା ବି ପୁରା ବ୍ଲୁ କଲର୍ର, ମାନେ ଗୋଟେ ସିଲ୍କ ପାଟ ଟାଇପ୍ର ଆଉ, ମାନେ ଏଇ ଟାଇପ୍ର ଶାଢ଼ୀ ବି ଅଛି, ମାନେ ଯେଉଁ ଶାଢ଼ୀକି ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ରେ ଅଛି। ତ ଏଇ ଶାଢ଼ୀଟା କିନ୍ତୁ ମୋର ଟିକେ ଭଲ, କ୍ୱାଲିଟି ବି ଭଲ ଆଉ ପ୍ରାଇସ୍ ବି ଭଲ। ତ ଏଇଟା ଆକ୍ଚୁଆଲି ମୋର ଫାର୍ଷ୍ଟ ସାବିତ୍ରୀ ବ୍ରତ, ସେଇଥିରେ ମୋ ସ୍ୱାମୀ ମୋ ପାଇଁ ଆଣିଥିଲେ, ସେତିକି ତାଙ୍କର ମନେ ନାହିଁ, କ'ଣ କହିବି ବୁଦ୍ଧୁ ଲୋକ। ତ ଏଇଟା ମୋ ସ୍ୱାମୀ ମୋ ପାଇଁ ଫାର୍ଷ୍ଟ ଆଣିଥିଲେ, ମୋ ପାଇଁ ଆଗରୁ କେବେ କିଛି ଆଣିଲେ ନଥିଲେ, ହଁ ମୋତେ ଆଣିଥିଲେ ବଟ୍ ଦୁଇଟା ଡ୍ରେସ୍ ଆଣିଥିଲେ ବାହାଘର ପୂର୍ବରୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ମୋ ପାଇଁ ଶାଢ଼ୀ ସବୁ ମୋ ଲାଗି ଏଇଟା ହିଁ ଆଣିଥିଲେ, ଆଉ ସେଇଟା ହେଉଛି ସାବିତ୍ରୀ ବ୍ରତରେ। ବସ୍ କର ପଗଲି ରୁଲାଇ କି କ୍ୟା ତାଉ ତାଉ। ତ ଆଉ ୟାର ବି ବ୍ଲାଉଜ୍ ପିସ୍ ମୁଁ ଏମିତି କିଛି କାଟି ଦେଇଛି, ମାନେ ପୁରା ସିମ୍ପଲ, ଦେଖିବାର ତ କିଛି ଆବଶ୍ୟକ ନାହିଁ, ଗୋଲ୍ ବେକ ଏଇଠି ଲଟକନ୍ ଲାଗିଛି ଆଉ, ମୋତେ ଟିକେ ପିଠି ସର୍ଟ ପିନ୍ଧିବାକୁ ଭଲ ଲାଗେ। ତ ଜାଣିପାରିଲେ ଏଇଟା କ'ଣ କିଏ ଦେଇଛନ୍ତି, ଫାର୍ଷ୍ଟ ଗିଫ୍ଟ ମୋ ସ୍ୱାମୀଙ୍କର ଶାଢ଼ୀ। ଆଉ ରହିଲା ଗୋଟେ ଏ ଶାଢ଼ୀଟା, ଗୋଟେ ଏଇ ଶାଢ଼ୀଟା ମୋର ଆକ୍ଚୁଆଲି ବହୁତ ସିମ୍ପଲ ଶାଢ଼ୀ, ଏଇଟା ମୁଁ ପୂଜା କରିବା ପାଇଁ ପିନ୍ଧିକି ଯାଏ, ମୁଁ ଫଟୋରେ ଦେଖିଦେବି ବହୁତ ସୁନ୍ଦର ଲାଗୁଛି, ଏଠି ମୁଁ ଜାଣିପାରୁନି ଆପଣମାନେ କେମିତି ଦେଖାଯାଉଛି, ବହୁତ ସିମ୍ପଲ ଶାଢ଼ୀ ଆଉ ବହୁତ ହିଁ ହାଲକା ଶାଢ଼ୀ ଏଇଟା, ଆଉ ଏଇ ଶାଢ଼ୀଟା ମୋତେ ପିନ୍ଧିବାକୁ ବି ବହୁତ ଭଲ ଲାଗେ, ଆଉ ଏଇଟା ଟିକେ ମାନେ ହ୍ୱାଇଟ୍ କଲର୍ର ତ ନାହିଁ, ମାନେ ୟେଲୋ ମାନେ ଟିକେ ହଁ ସେ ଟିକେ ଘିଅ କଲର୍ ଟାଇପ୍ କଲର୍ ଟାଇପ୍ର, ମାନେ ୟେଲୋ ତ କୁହାଯିବନି, ଘିଅ କଲର୍ ଟାଇପ୍ର, ପୁରା ଘିଅ କଲର୍ ଟାଇପ୍ର ଶାଢ଼ୀଟା, ଘିଅ କଲର୍ର ପ୍ଲସ୍ ଏଇଠି ହ୍ୱାଇଟ୍ କଲର୍ରେ ନା ମାନେ ସବୁ ପ୍ରିଣ୍ଟ ହେଇଛି, ଆଉ ଶାଢ଼ୀଟା ବହୁତ ଗ୍ଲେଜିଂ ବି ଘରେ ଦେଖିପାରୁଥିବେ, ତ ଏଇଟା ତା ଆଞ୍ଚଳ କାମରେ ଦେଖନ୍ତୁ, ଏଇଟା ତା ଆଞ୍ଚଳ କାମ, ମାନେ ପୁରା ହ୍ୱାଇଟ୍ କଲର୍, ଆଉ ପିନ୍ଧିଲେ ଏତେ ସୁନ୍ଦର ଲାଗେ ମୋତେ ଶାଢ଼ୀଟା। ତ ଏ ଶାଢ଼ୀର ମୁଁ ଆକ୍ଚୁଆଲି ବ୍ଲାଉଜ୍ ପିସ୍ କଟେଇ ନାହିଁ, ଏ ଶାଢ଼ୀ ସହିତ ମୁଁ ଗୋଟେ ମେରୁନ୍ କଲର୍ ବ୍ଲାଉଜ୍ ପିନ୍ଧିବି, ମୁଁ ଦେଖେଇଦେବି ସେଇଟା, ଆଉ ମୁଁ ଏଇ ଶାଢ଼ୀର ଆକ୍ଚୁଆଲି ବ୍ଲାଉଜ୍ ପିସ୍ ନଥିଲା, ଯେତେବେଳେ ମୁଁ ଏ ଶାଢ଼ୀଟା ଆଣିଥିଲି ସେତେବେଳେ ଏଇଟା ବ୍ଲାଉଜ୍ ପିସ୍ ନଥିଲା ଏ ଶାଢ଼ୀର। ତ ମୁଁ ଆସୁ ତ କ'ଣ ଆକ୍ଚୁଆଲି ମୋର ଟିକେ ସୈତାନ ମାଇଣ୍ଡ ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ୟା ବ୍ଲାଉଜ୍ ତା ମାନେ ଅଲଗା ଶାଢ଼ୀ ସହିତ, ସେ ଶାଢ଼ୀ ବ୍ଲାଉଜ୍ ଆଉ ଗୋଟେ ଶାଢ଼ୀ ସହିତ ମୁଁ ଏମିତି କରିକି ପିନ୍ଧିଦିଏ।
ତ ଏଇ ଶାଢ଼ୀର ବ୍ଲାଉଜ ପିସ୍ ନଥିଲା, ମୁଁ ଆ ସହିତ ଗୋଟେ ବ୍ଲାଉଜ ପିସ୍ ବ୍ଲାଉଜ ପିନ୍ଧେ, ମୁଁ ସେଟା ଦେଖିବି। ତ ଏଇ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗେ, ପୂଜା ମାନେ ଯେବେ ଆମେ ମନ୍ଦିର ଏକା ଯାଉ ସେବେ ମୁଁ ପିନ୍ଧିକି ଯାଏ ଶାଢ଼ୀଟା, ମୋତେ ବହୁତ ଭଲ ଲାଗେ ଶାଢ଼ୀଟା। ଏଇଟା କାହାର ଗିଫ୍ଟ? ଏଇଟା ଏଇଟା କାହାର ଗିଫ୍ଟ ନା, ଏଇଟା ଏମିତି ଆଣିଥିଲି ଗିଫ୍ଟ। ଏଇଟା ଅବଶ୍ୟ ଜଣଙ୍କ ଗିଫ୍ଟ। ଏଇଟା ଯେବେ ଏମିତି ଶାଢ଼ୀ ଆମର ଦୁଇଟା ଅଛି, ଗୋଟେ ମୋ ଯାର ଅଛି ଗୋଟେ ମୋର ଅଛି। ଏଇଟା ମୋ ଦେଢ଼ଶୁର ଫାଷ୍ଟ ମୋ ପାଇଁ ଆଣିଥିଲେ, ଯେବେ ମୋତେ ଫାଷ୍ଟ ମୋ ପାଇଁ ଶାଢ଼ୀ ଗୋଟେ ଆଣିଥିଲେ, ତ ଏଇ ଶାଢ଼ୀଟା ଆଣିଥିଲେ। ଗୋଟେ ଅପାର ଆଣିଥିଲେ ମାନେ ମୋ ଯାର ଆଣିଥିଲେ, ଆଉ ଗୋଟେ ମୋର ଆଣିଥିଲେ, ମାନେ ପୁରା ସେମ୍ ଶାଢ଼ୀ ଯେମିତି ସମୁଙ୍କର ସେଇଟା। ଏଇଟା ବି ସେମିତି, ଖାଲି ପ୍ରାଇସ୍ ଅଲଗା। ଯେଉଁଟା ମୁଁ ରେଡ୍ କଲର୍ ଦେଖେଇଲି ସମୁ, ଯେଉଁଟା ମୋତେ ଆଣିଥିଲେ ସାବିତ୍ରୀ ବ୍ରତର, ସେଇଟା ନେଇଥିଲେ ଆକ୍ଚୁଆଲି ହଁ 2500 ନା କ'ଣ ମୋର ମନେ ନାହିଁ। ହଁ ସେଇଟା ମାନେ ଆର କପଡ଼ା ଟିକେ ଅଲଗା ଅଛି ମୋର, ସେମିତି ଯେମିତି ଏଇ ଶାଢ଼ୀ ମୋର 1500 ଟଙ୍କାର ମାନେ ଏମିତି ଶାଢ଼ୀ ଦୁଇଟା କି ତିନିଟା ଅଛି, ଆଉ 2500 ଟଙ୍କିଆ ମାନେ ସେ ଦୁଇଟା ଗୋଟେ ଏମିତି ମୋ ପାଖରେ ଅଛି, ଆଉ ଗୋଟେ ମୁଁ ଘରେ ରଖିଦେଇ ଆସିଛି, ଏକ୍ଚୁଆଲି ପିନ୍ଧିଲେ ଯେ ମୁଁ ଘରେ ରଖିଦେଇ ଆସିଛି, ସେଟା ତ ନାହିଁ ମୋ ପାଖରେ ଏବେ। ଆଉ ଏଇଟା ଆକ୍ଚୁଆଲି ମୋର 1500 ଟଙ୍କା ପଡ଼ିଥିଲା, ତାର ବି ମୋର ବି ସେମ୍ ରେଟ୍, ବସ୍ ସେମ୍ ଶାଢ଼ୀ ଦେଖିପାରୁଥିବେ। ଏଇଟା ତ ଆଞ୍ଚଳଟା ପୁରା ଗ୍ରୀନ୍ କଲର୍ ଅଛି, ପୁରା ଗ୍ରୀନ୍ କଲର୍ର ଶାଢ଼ୀଟା, ପୁରା କ'ଣ ବରଗୁଣ୍ଡି କଲର୍ର, ଆଉ ବରଗୁଣ୍ଡି କଲର୍ ଉପରେ ଗୋଲ୍ଡେନ୍ କଲର୍ ସବୁ କାମ ହୋଇଛି। ଏଠି କିନ୍ତୁ ପର୍ପଲ୍ ଟାଇପ୍ର ଦେଖାହଉଛି, ପର୍ପଲ୍ ନା କିନ୍ତୁ ଆକ୍ଚୁଆଲି ବରଗୁଣ୍ଡି ଟାଇପ୍ର। ହଁ ବାହାରେ ଲାଇଟ୍ରେ ଗଲେ ଟିକେ ପର୍ପଲ୍ ମାନେ ଫଟୋରେ ଏକା ସେଇଭଳିଆ ଦେଖାଯାଏ, ଆଉ ଆଉ ଏଇଟା ଗ୍ରୀନ୍ କଲର୍ରେ ହେଇଛି, ଆଉ ସେଥିପାଇଁ ସୁନ୍ଦର ଲାଗେ ଉପରଟା ଦେଖନ୍ତୁ। ଆଉ ପ୍ରାୟ ଶାଢ଼ୀରେ ଯେତିକି ବି ବରଗୁଣ୍ଡି ଶାଢ଼ୀ ଅଛି ତା'ର ଏମିତି ହିଁ ବର୍ଡ଼ର ଦେଇଥାଏ, ମାନେ ଗୋଲ୍ଡେନ୍ କଲର୍ ଟାଇପ୍ର। ତ ୟାର ସେମିତି ଏଠି ଗ୍ରୀନ୍ ଉପରେ ଗୋଲ୍ଡେନ୍ କଲର୍ ବର୍ଡ଼ର୍ଟା ଦେଖାଯାଉଛି, ଏଠି ମଝିରେ ଟିକେ ଫୁଲ ଡିଜାଇନ୍ ହେଇଛି, ଆଉ ଏଠି ଟିକେ ଗୋଲ୍ଡେନ୍ କଲର୍ ଦେଖିପାରୁଥିବେ। ମାନେ ଏମିତି ଶାଢ଼ୀଟା ହେଇଥିଲେ ମୋତେ ଆହୁରି ବି ଭଲ ଲାଗିଥାନ୍ତା, ମାନେ ଏଇଟା ଯେମିତି ଅଛି ତଳେ ବି ବାସିଥିଲେ ସେମିତି ଥାନ୍ତା, ମୋତେ ଆହୁରି ବଢ଼ିଆ ଲାଗିଥାନ୍ତା ଶାଢ଼ୀଟା। ତ ଏଇଟା ମୋତେ ଯେହେତୁ ସିମ୍ପଲ୍ ଶାଢ଼ୀ ଭଲ ଲାଗେ, ଆଉ ତ ଏଇଟା ମୋ ଫାଷ୍ଟ ମୋ 150 ଟଙ୍କାର ଗିଫ୍ଟ ଥିଲା, ସିଏ ମୋ ପାଇଁ ଏଇଟା ଫାଷ୍ଟ ଶାଢ଼ୀ ଆଣିଦେଇଥିଲେ। ୟାର ମୁଁ ଟିକେ ହାତଟା ଟିକେ ଜଷ୍ଟ ଲମ୍ବା କରିଥିଲି ସବୁ ବ୍ଲାଉଜ ଠାରୁ, ଏତିକି କରିଥିଲି ମାନେ ସବୁର ଏତିକି ଏତିକି କରେ, ୟାର ଟିକେ ଏତିକି କରିଦେଇଥିଲି। ତ ୟାର ବ୍ୟାକ୍ ସାଇଡ଼ଟା ଦେଖନ୍ତୁ, ଖାଲି ବା ସେଠି ଲଟକନ୍ ଲାଗିଛି, ଏଠି ହୁକ୍ ଦିଆଯାଇଛି, ଆଉ ଏମିତି ଗୋଲ୍ ରାଉଣ୍ଡ ଏକ। ତ ଏବେ ପାଳି ଲାଷ୍ଟ ଶାଢ଼ୀ, ତ ମୁଁ ଯେବେ କହୁନଥିଲି ଏଇ ଶାଢ଼ୀଟା ସାଙ୍ଗରେ ମୁଁ ଯେଉଁ ବ୍ଲାଉଜ ୱେୟାର କରେ ସେଟା ହେଉଛି ଆକ୍ଚୁଆଲି ଏ ବ୍ଲାଉଜ, ଆଉ ମୁଁ ଆର ଆକ୍ଚୁଆଲି ଆଗ ବଟନ୍ କରିଥିଲି। ଏଇଟା ଗୋଟେ ଫାଷ୍ଟ ବ୍ଲାଉଜ, ଫାଷ୍ଟ ନାହିଁ ମୋର ଦୁଇଟା ବ୍ଲାଉଜ ହିଁ ଅଛି କେବଳ ଆଗ ବଟନ୍ ବାଲା, ନହେଲେ ମୋର ଯେତିକି ବି ବ୍ଲାଉଜ ସବୁର ବ୍ୟାକ୍ ସାଇଡ଼ରେ ହିଁ ହୁକ୍ ବାଲା। ଆଉ ଏ ବ୍ଲାଉଜଟା ବି ବହୁତ ସିମ୍ପଲ୍ କାଟିଥିଲି ମୁଁ, ଏମିତି ପୁରା ଗୋଲ୍ ବେକ ମୋଟା, ମାନେ ଟିକେ ଉତ୍ସାହିଆ କରିଦେଇଥିଲି ପିଠିଟା, ଆକ୍ଚୁଆଲି ଯିଏ କାଟିଥିଲେ ସେ ଏମିତି କାଟି ଦେଇଛନ୍ତି, ଭୁଲ ମୋର ନାହିଁ, ମୁଁ ତାଙ୍କୁ କହିଥିଲି ସରୁଆ କରିବାକୁ, ସେ ଭୁଲରେ ଏମିତି କାଟି ଦେଇଛନ୍ତି। ଆଉ ଏମିତି ହାତ, ଏତିକି ହାତ, ୱାନ୍ ଥାର୍ଡ ହାତ, ଆଉ ମାନେ ବ୍ୟାକ୍ ବି ରାଉଣ୍ଡ, ସାମ୍ନା ବି ରାଉଣ୍ଡ ରାଉଣ୍ଡ ବେକ। ଆଉ ଏଇଟା ଗୋଟେ ଆକ୍ଚୁଆଲି ପାଟ ଶାଢ଼ୀଟା, ଆଉ ଏଇ ଶାଢ଼ୀଟା ମୋ ପାଇଁ ପ୍ରଥମ ଅଷ୍ଟମୀ, ଯେବେ ମୋ ବାହାଘର ପ୍ରଥମ ଅଷ୍ଟମୀ ଫାଷ୍ଟ ପ୍ରଥମ ଅଷ୍ଟମୀରେ ମୋ ବାବା ମୋ ପାଇଁ ନେଇକି ଆସିଥିଲେ ଏଇ ଶାଢ଼ୀଟା, ଆଉ ତ ସେଥିପାଇଁ ମୋତେ ବହୁତ ହି ଭଲ ଲାଗେ ଶାଢ଼ୀଟା। ମୋତେ ଏମିତି ଶାଢ଼ୀ ବି ଭଲ ବି ଲାଗେ, ମୋର ଗୋଟେ ୟେଲୋ କଲର୍ରେ ଅଛି କିନ୍ତୁ ସେଇଟା ଆମ ଘରେ ଅଛି, ଏଠି ନାହିଁ, ଆଉ ଗୋଟେ ଏଇଟା ଗ୍ରୀନ୍ କଲର୍ରେ ଅଛି। ତ ମୋତେ ଏ ଡିଜାଇନ୍ଟା ଆକ୍ଚୁଆଲି ବହୁତ ହିଁ ଭଲ ଲାଗେ। ମୋର ଏମିତି ଆହୁରି ଗୋଟେ ଶାଢ଼ୀ ଅଛି ହ୍ୱାଇଟ୍, ଆଉ ଘିଅ ମାନେ ହ୍ୱାଇଟ୍ କଲର୍ ଆଉ ଏମିତି ମେରୁନ୍ କଲର୍ରେ, ଏଇଟା ପୁରା ହ୍ୱାଇଟ୍ କଲର୍ରେ ଘିଅ କଲର୍ ଥିବ, ଏଇଟା ମେରୁନ୍ କଲର୍ରେ, ଏଇଟା ଦେଖିପାରୁଥିବେ ଛୋଟ ଛୋଟ ଏମିତି ଏମିତି ହେଇଛି, ମୋତେ ଭଲ ଲାଗେ ସେଇଟା। ଆଉ ଏଇଟା ତାର ଆଞ୍ଚଲ, ସମ୍ବଲପୁରୀ ଟାଇପ୍ର କୁଞ୍ଚ ପାଖରେ ଏଇ ଜିନିଷଟା ଅଛି, ମାନେ ଏମିତି ୱାର୍କ ହେଇଛି ଦେଖିପାରୁଥିବେ, ଏଇଟା
ଏମିତି କିଛି ୱାର୍କ ହେଇଛି ଆଉ ଏଇଟା ବହୁତ ହିଁ ସୁନ୍ଦର ଲାଗେ ଏମିତି ଏମିତି ଡିଜାଇନ୍ଟା ଏଇଟା ନି ଆଉ ଏଇଟାରେ ସେମିତି ଛୋଟ ଛୋଟ ଷ୍ଟୋନ୍ ବସିଛି ହଉ ମୁଁ ପୁରା ଥକିଗଲିଣି କେତେ କଥା କହିଗଲିକା ନନ୍ ଷ୍ଟପ୍ କଥା କହୁଛି ମୁଁ ଆପଣମାନଙ୍କ ସହିତ ତ ବେଶୀ ଆଉ କଥା ହେବାକୁ ତ ପଡ଼ିବନି କାହିଁକି ଏଇଟା ଯେହେତୁ ମୋର ଲାଷ୍ଟ ଶାଢ଼ୀ ଆଉ ଏଇଟା ମୋ ବାବା ମୋ ପାଇଁ ପ୍ରଥମ ଆଷ୍ଟମ ଫାଷ୍ଟ ପ୍ରଥମ ଆଷ୍ଟମ ଫାଷ୍ଟ ନାହିଁ ମାନେ ମୋ ବାହାଘର ପରେ ଫାଷ୍ଟ ପ୍ରଥମ ଆଷ୍ଟମ ଏଇଟା ତ ଥିଲା ମୋ ବାବା ମୋ ପାଇଁ ଆଣିଥିଲେ ଦେଖିଲେ ତ ଏଇଟା ହିଁ କିଛି ଆମର ଲାଷ୍ଟ ଶାଢ଼ୀ ଥିଲା ଆଉ ମୋର ମାନେ କ'ଣ ସମସ୍ତେ ବହୁତ ରିକ୍ୱେଷ୍ଟ କରନ୍ତି ମୁଁ ଯେ ଶାଢ଼ୀ ଦିଦି ତମର ଶାଢ଼ୀ କଲେକ୍ସନ୍ ଆଣ ତ ଶାଢ଼ୀ କଲେକ୍ସନ୍ ମୁଁ ଆଜି ମୁଁ ଏଇଗୁଡ଼ା କିଛି ଆଣିଥିଲି ଆଉ ଯେତିକି ମୋତେ ମାନେ ଯେବେ ମୁଁ ଶାଢ଼ୀ ମାନେ ପିନ୍ଧିବା ମାନେ ମୋତେ ଯେବେ ପସନ୍ଦ ଆସିବାକୁ ଲାଗିଲା ଶାଢ଼ୀ ସେଦିକେ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇ ନାହିଁ ଆଜି ସେଗୁଡ଼ା ମୁଁ ପାର୍ଟ ଟୁରେ ଦେଖେଇବି ତ ଆପଣମାନଙ୍କୁ ଆଜିକା ଶାଢ଼ୀ ଭିଡ଼ିଓ କେମିତି ଲାଗିଛି ସେଇଟା ତ ମୋତେ କମେଣ୍ଟ ସେକ୍ସନ୍ରେ ଜଣେଇବେ ଆଉ ଆଉ ହଁ ସେ ଶାଢ଼ୀ ଆପଣଙ୍କୁ ଦେଖିବାର ଅଛି ଯଦି ତାହେଲେ ମୋତେ ଢେର ସାରା କମେଣ୍ଟ କରିବାକୁ ପଡ଼ିବ ତ ଯେଉଁଥିପାଇଁ ମୋତେ ପାର୍ଟ ଟୁ ଆଣିବାକୁ ପଡ଼ିବ ତ କ'ଣ ତ କମେଣ୍ଟ କରିବେ କି ନାହିଁ ତ ନିହାତି କମେଣ୍ଟ କରିକି ଜଣେଇବେ ଆପଣଙ୍କୁ ପାର୍ଟ ଟୁ ଦରକାର କି ନାହିଁ ତ ଆପଣ ଜଣେଇଲେ ମୁଁ ନିହାତି ପାର୍ଟ ଟୁ ନେଇକି ଆସିବି ହଁ ଆଉ ସମସ୍ତଙ୍କର ବହୁତ ରିକ୍ୱେଷ୍ଟ ଅଛି ଯେ ମୁଁ ଗୋଲ୍ଡ କଲେକ୍ସନ୍ ଆଣେ ମୁଁ ଆଣିବି ନିହାତି ଭିଡ଼ିଓ ଆଉ ଟିକେ ଲେଟ୍ ହେବ କିନ୍ତୁ ମୁଁ ଶାଢ଼ୀର ଆଜି ପାର୍ଟ ଟୁ ୱାନ୍ ଆଣିଲି ପାର୍ଟ ଟୁ ଆପଣମାନଙ୍କ କମେଣ୍ଟକୁ ୱେଟ୍ ରହିଲା ଆପଣଙ୍କ କମେଣ୍ଟ ମୁଁ ଦେଖିଲା ପରେ ମୁଁ ପାର୍ଟ ଟୁ ନିହାତି ଆଣିବି ତ ଏତିକିଟା ରହୁଛି ଚାଲ ଚାଲ ଆଣିବାରେ ମୁଁ ତ ଭୁଲିଗଲି ପୁରାପୁରି ଲାଇକ୍ କରିବାକୁ ମୁଁ ତ ଭୁଲିଗଲି କହିବାକୁ କିନ୍ତୁ ଆପଣମାନେ ଜମା ହିଁ ଭୁଲିବେନି ଲାଇକ୍ କରିବାକୁ କମେଣ୍ଟ କରିବାକୁ ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ